ଏବେ ଜଷ୍ଟ ମୁଁ ଆସିକି ଅଫିସରେ ବସିଛି। ଜଷ୍ଟ ଦେଖିଦେଲି ଟିକେ ଫେସବୁକ୍ ଟିକେ ଖେଳୁଥିଲି। ଖେଳୁ ଖେଳୁ ବାହାରିଲା ଯେ ଆମର ଆଳିର କିଏ ପ୍ରତାପ କେଶରୀ ଦେଓ ସରି, ସେ କହୁଛନ୍ତି ଯେ କିଛି ଡେଭଲପମେଣ୍ଟ ଆଳିର କିଛି କରିବା ଦରକାର ନାହିଁ, ଯେତେ କାମ କରିବା କଥା କରନ୍ତୁ। ମୁଁ କ'ଣ ପାଇଁ କହୁଛି, ମୁଁ ଭଲସେ ତ ଶୁଣିନି ଅବଶ୍ୟ, ଯେତିକି ଶୁଣିଛି ସେତିକି ତ କ୍ଲାରିଟି ଥାଏ ତ ମୁଁ ଭିଡ଼ିଓଟା ବନାଉଛି ନା, ତ ତେଣୁକରି ଆପଣ ଦେଖି ଦିଅନ୍ତୁ, ଭଲ ହବ ଟିକେ ଦେଖି। क्या बोला तूने? नहीं पहले क्या बोला? चल चलो चलो जाके इलाज करो। आली निर्वाचन काम कर कौन मूल्य ना, जिते तेल कि जिते लोक खटे नहीं पार से ठीक अपने लापरवाही का नतीजा है। समझ रहे हो ना। ଏବେ ଆମର ସାଧାରଣ ଜନତା ବି ବହୁତ ସ୍ମାର୍ଟ ହେଇଗଲେଣି, କାରଣ ସ୍ମାର୍ଟଫୋନ୍ ୟୁଜ୍ କରିକି ସବୁ ବି ସ୍ମାର୍ଟ ହେଇଯାଉଛନ୍ତି। କାରଣ ନେତାମାନଙ୍କୁ ସମ୍ଭାଳିକି ରହିବାକୁ ପଡ଼ିବ, କିଛି ବି ହେଇପାରେ। ହାଇଡେନ୍ କ୍ୟାମେରା ବହୁତ କିଛି କରିଦେଉଛନ୍ତି ଭାଇ। ଆଉ ଭଲ କରିଛନ୍ତି ଯେ ଭାଇ ଭିଡ଼ିଓ କରିଛନ୍ତି, ଯାହା ହଉ ଭଲ କରିଛନ୍ତି ଗୋଟେ ଜିନିଷ, ଯେ କି ଓରିଜିନାଲ୍ ଫେସ୍ଟା ଆଣିକି ଥୋଇ ଦେଇଛନ୍ତି ଲୋକଙ୍କ ଆଗରେ। ତ ତେଣୁକରି ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା, ଏମାନେ ଭୁଲି ଯାଇଛନ୍ତି କି ଇଲେକ୍ସନ୍ ଚାଲିଛି ବୋଲି, ତାଙ୍କର ଭଲ ପ୍ରଚାର ନ କରିକି ଏମିତି ସବୁ ଯେଉଁଠି ନାହିଁ ସେଇଠି ଯାହା ବି ନାହିଁ ତାହା କହିଦେଉଛନ୍ତି। ତେଣୁକରି ଟିକେ ଦେଖିକି ରହିବାକୁ ପଡ଼ିବ ଏମାନଙ୍କୁ, ସାବଧାନ ନେତାମାନେ, ସାଧାରଣ ଜନତା ବି କିଛି କମ୍ ନୁହଁ। ଏ ଭିଡ଼ିଓଟି ତ ଦେଖିଲେ, ଆମର ଶ୍ରୀ ବିଜେଡ଼ିର ଜଣେ ନେତା ସେ ବି କହୁଛନ୍ତି ଏଇ କଥା। ଯଦି ତାପରେ ଆମେ ଆଉ ଗୋଟେ ଭିଡ଼ିଓ ବି ଦେଖିବା, ଆମ ବିଜେଡ଼ି ସରକାର ଯେଉଁ କହୁଛି ସ୍କୁଲ ଡେଭଲପମେଣ୍ଟ ହେଇଛି, ଇଏ ହେଇଛି, ଯାହା ବି ହଉ ବଗେରା କହିଛି, ଟିକେ ସ୍କୁଲ ଆଡ଼େ ବି ଦେଖିଦେବା। ଛୁଆମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଯେଉଁ ଆମର ମଧ୍ୟାହ୍ନ ଭୋଜନ ହେଇଛି ସ୍କୁଲରେ, ତାର ବି ଟିକେ ଦେଖିଦେବା। କାରଣ ମୁଁ ବି ଖାଇକି ଆସିଛି ସ୍କୁଲରେ, ସେତେବେଳେ ଟାଇମ୍ରେ ଭଲ ଥିଲା, ଏବେ କ'ଣ ଟିକେ ଏମିତି ହେଇଯାଇଛି ମୁଁ ଜାଣିପାରୁନି। 24 ବର୍ଷ ଭିତରେ ବୋଧେ ଜିନିଷ କମିଯାଇଛି କି କ'ଣ ହେଇଯାଇଛି, ଟିକେ ଦେଖିଦିଅନ୍ତୁ। ଦେଖି ସାରିଲା ପରେ ମୁଁ ପୁଣି ଆଗକୁ କହିବି କ'ଣ। आज कौन खाइलो? आज की खाइलो? भुजाऊ अंडा अंडा तरकारी। काली की खाइतो? गतकाली चूड़ा भोग खाइतो। बड़ा हरामी हो बेटा। ତ ଏଇସବୁ କଥା ଦେଖି ସାରିଲା ପରେ ଆମର ଗୋଟେ ବୁଢ଼ୀ ମାଉସୀ ବି କ'ଣ ଗୋଟେ କହିବାକୁ ଚାହୁଁଛନ୍ତି, ଟିକେ ପଚାରିଦେବା। ମାଉସୀ ଟିକେ କ'ଣ ପଚାରିଦେଲ, ସେ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଡିଟେଲ୍ସରେ ମାଉସୀ ଟିକେ କହିଦିଅନ୍ତୁ। କାହାକୁ କ'ଣ ଭୋଟ୍ ଦେବେ କି କ'ଣ କରିବେ, ଏତେ ସବୁ କଥା ନେଇକି ନାତି ଟୋକାଟା ହଇରାଣ ହେଉଛି ନା, ଟିକେ ପଚାରି ଦିଅନ୍ତୁ। ଭୋଟ୍ଟା କାହିଁରେ ଶଙ୍ଖରେ ଦେବେ ନା ପଦ୍ମରେ ଦେବେ, ଫୁଲରେ ଦେବେ? पदम फुलरे होय ठीक अछि सेटारे नि दबा होय पदम फुलरे देबार आओ शंको फंको हु करबा नै हो पदम फुल मार दबा। এই ସବୁ କଥା ଦେଖି ସାରିଲା ପରେ ମାଉସୀ ପୁରା ରାଗିକି ଯାଇଥିଲେ, ତାଙ୍କୁ ଟିକେ ବୁଝେଇଦେବା ଆଉ। ମାଉସୀ ଭାବି ଚିନ୍ତିକି ଭୋଟ୍ ଦିଅ, କାହା କଥାରେ ହସି ଯାଉନି। ଆଇଦର ବିଜେଡ଼ିରେ ଦିଅ କି ବିଜେପିରେ ଦିଅ, କିନ୍ତୁ ଯାହାକୁ ଦିଅ ତାଙ୍କୁ ଗୋଟେ क्वेश्चन, तू साला भोला दिखता है लेकिन है एकदम होशियार हो लुच्चा। पचार मो पाई कौन करिवो, मो घर लोकों पाई कौन करिवो, मो परिवार पाई कौन करिवो, मो देश पाई कौन करिवो, मो मेडिकल इमरजेंसी रे तमे माने कौन करिवो। अबे साले तभी मेरा माफ करना, गुस्से में इधर उधर निकल। आओ मो नाती टोकार चाकरी पाई भी कौन करिवो। एक अरे कहना क्या चाहते हो कथा टिके पचारंतु, सी कौन आंसर दौरान देखु। आउ सब बेले गोटे कथा मन रखु, भाभी चिंती कि ही निर्वाचन रे नियुक्ति करंतु आपणकर नेता को। ठीक अच्छे, रहुची, नमस्कार, बाय। Pulling up black windows once you go down. You must be crazy if you think that I'ma slow down.